ବର୍ତ୍ତମାନ ଯେତେବେଳେ ଅଭିଯୋଗ ଗୋଟେ ହେଇଛି, ଏଫଆଇଆର ହେଇଛି ଯେ ମର୍ଡର କେସ୍, ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ ଇନ୍ପ୍ରୋଗ୍ରେସ୍, ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି। ତ ତାର ଫେସ୍ଟା ଆମର ଆକର୍ଡିଂଲି ମାନେ ଏଭିଡେନ୍ସ କଲେକ୍ସନ୍ ସରିଲା ପରେ ହିଁ ଆମେ କହିପାରିବା ଏଇଟା କ'ଣ ତଦନ୍ତ। ନାଇଁ ନାଇଁ, ସମସ୍ତ ସମସ୍ତ ଦିଗକୁ ଆମେ ପ୍ରପର୍ଲି ଇନଭେଷ୍ଟିଗେସନ୍ କରୁଛୁ। ଆବଶ୍ୟକତା ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି, ଯଦି ଆବଶ୍ୟକତା ପଡିବ ଡେଫିନେଟଲି ତାଙ୍କୁ ମଧ୍ୟ ଡକାଯିବ। ତଦନ୍ତରେ ଦେଖନ୍ତୁ, ଏଇ ମାମଲାରେ ଯେହେତୁ ଯେଉଁମାନେ କ୍ରାଇମ୍ ଏକ୍ୟୁଜ୍ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଜେରା କରିଛି ଏବଂ କ୍ଲିନ୍ ଚିଟ୍ ମଧ୍ୟ ଦେଇଥାନ୍ତି ପୋଲିସ ବର୍ତ୍ତମାନ ମାନେ ସେମାନେ କୌଣସି ଜିନିଷରେ ଇନଭଲ୍ଭ ନୁହଁ ବୋଲି ଯଦି ଆପଣ ଗତକାଲି ସ୍ପଷ୍ଟ କରିଥିଲେ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ୍ ହେଇଛି ସେଥିରେ ଯେଉଁ ମାନେ ଆମେ ପ୍ରତ୍ୟେକ ସାକ୍ଷୀ ପ୍ରମାଣକୁ ଆମେ ଇଏ କରିଛୁ, ଏ ଯେଉଁ ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଅଛି ସେଗୁଡ଼ାକ ମଧ୍ୟ ଆମେ ତାକୁ ଆନାଲିସିସ୍ କରିଛୁ। ଆନାଲିସିସ୍ କଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ତଦନ୍ତ ଯେତିକି କରିଛୁ ସେଥିରୁ ଆମେ ଜାଣିପାରୁଛୁ ଯେ ଏଥିରେ ତାଙ୍କର ଲିଙ୍କ୍ ନାହିଁ, ଇନଭଲ୍ଭମେଣ୍ଟ ନାହିଁ ବା ତାଙ୍କର କୌଣସି ଯେଉଁ ଲିଙ୍କ୍ ନାହିଁ ଆମର କାହାର ନା ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ସହିତ କିମ୍ବା ଡିଏଫ୍ଓ କିମ୍ବା ତାଙ୍କର କୁକ୍ଙ୍କ ସହିତ। ପ୍ରଶ୍ନକୁ ଆଧାର କରି ତଦନ୍ତ ଜାରି ରହିଥିବା ବେଳେ ଜେରାର କିଛି ସମୟ ପରେ ହିଁ ଆପଣ ସ୍ପଷ୍ଟ କରିପାରିଲେ ଯେ ଶୁଣନ୍ତୁ, ଏଇଟା ଆମର ଇନଭେଷ୍ଟିଗେସନ ଆଜିକି 10-12 ଦିନ ହେଲା ଆମର ଚାଲିଛି, ଆମେ ସମସ୍ତଙ୍କୁ ପଚାରିଛୁ, ଭେରିଫିକେସନ କ୍ରସ୍ ଭେରିଫିକେସନ ମଧ୍ୟ କରିଛୁ। ସାର୍ ତାହେଲେ 300 ଦୁଇ ଜଣ ନାଁ ଆସିଯିବ? ଶୁଣନ୍ତୁ, ତଦନ୍ତ କମ୍ପ୍ଲିଟ୍ ହେଇନାହିଁ, ରିଲିଜ ବର୍ତ୍ତମାନ କଥା କେସ୍ର ଫେଟ୍ ଆମେ ଡିସାଇଡ୍ କରିନାହୁଁ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲା ପରେ ଯାହା ହିଁ ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ତ ସବୁ ସେଇଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲା ପରେ ହିଁ ଆମେ କହିବୁ। ଆଗାମୀ ଦିନରେ ଆମେ ଆଶା କରିପାରିବା କି ସାର୍ ଯେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ମୁହାଁମୁହିଁ ବସି ଜେରା ହେବାର ସମ୍ଭାବନା ଶୁଣନ୍ତୁ ଶୁଣନ୍ତୁ, କୌଣସି ଜିନିଷରେ ଯେତେବେଳେ ଇନଭେଷ୍ଟିଗେସନ ଯାହା ଆବଶ୍ୟକତା ଆସିବ ତାହା ହିଁ କରାଯିବ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କେବଳ ଏଭିଡେନ୍ସ ଉପରେ ହିଁ ଆଧାର କରିବ କେସ୍ର ଫେଟ୍, ବର୍ତ୍ତମାନ ସୁଦ୍ଧା କ'ଣ ପ୍ରମାଣ ପାଇଛି ଏବଂ ଯୋଉ କାଲି ଯୋଉ ଜେରା ପରେ ଯୋଉ ବୟାନ ରେକର୍ଡ ହୋଇଥିଲା, ବିଭିନ୍ନ ଲୋକର କେବଳ ଦୁଇପକ୍ଷ ନୁହଁ ଅନ୍ୟମାନଙ୍କର ମାନଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା, ସେ ବୟାନରୁ କ'ଣ ପାଇଛି, କହିଲେ କିଛି ପ୍ରମାଣ ପାଇଛି ଅନ୍ୟ ଦିଗରେ ଆଉ କ'ଣ? ନାଇଁ ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ ଚାଲିଛି ତ ତା ଉପରେ ବର୍ତ୍ତମାନ ମତାମତ ଦେବାଟା ଠିକ ହେବ। ମମତା ପଣ୍ଡା ଆଚାର୍ଯ୍ୟ ଶୁଣନ୍ତୁ, ଜଣେ ଯେତେବେଳେ ମାନେ ମାନବିକ ଦୃଷ୍ଟିକୋଣରେ କାହାକୁ ଜଣେ ରିଲେସନକୁ ସାହାଯ୍ୟ କରିବା ଆସିବା କୌଣସି ଅପରାଧ ନୁହେଁ। ଶୁଣନ୍ତୁ, ସେ ଯେତେବେଳେ ସ୍ପଟକୁ ଯାଇଛନ୍ତି ତ ସେତେବେଳେ ମଧ୍ୟ ଆମର ଲୋକାଲ ପୋଲିସ ମଧ୍ୟ ରହିଛନ୍ତି, ଆମର ଆଇଏସି ମଧ୍ୟ ସେଠି ସ୍ପଟରେ ଥିଲେ, ତେଣୁ ସେଇଟାକୁ ସେ ଖାଲି ଗୋଟେ କିଛି ଦେଇଛନ୍ତି ଯଦି ଏଭିଡେନ୍ସ ଆସୁଛି ବୋଲି ଆପଣ କହୁଛନ୍ତି ସେଇଟା ମଧ୍ୟ ଆମେ ଦେଖୁଛୁ, ସେଇଟାକୁ ମଧ୍ୟ ଆମେ ଇନଭେଷ୍ଟିଗେସନ ଆମେ ଇଏ କରିବୁ ଏବଂ କେଉଁ ପରିସ୍ଥିତିରେ ସେ କରିଛନ୍ତି ଯାହା ମୁଁ ବୁଝୁଥିଲି ସେ ସେତେବେଳେ ସିଏ ଆମର ଲୋକାଲ ପୋଲିସ ହିଁ ସହଯୋଗ କରିଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ଡିଷ୍ଟାଣ୍ଟ ରିଲେସନ ସେଇଦିନ ହିଁ କେବଳ ତାଙ୍କୁ ଫୋନ୍ କରିଥିଲେ ଏବଂ ସିଏ ହିଁ ସ୍ପଟକୁ ଆସିଥିଲେ। ତାହେଲେ ସାର୍ ସମ୍ପର୍କକୁ ନେଇକି ପ୍ରତିଶ୍ରୁତି ମାତ୍ର ହତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ହେଇଛି? ତଦନ୍ତ ଚାଲିଛି, ଆମେ ଆପଣ ବର୍ତ୍ତମାନ ଯେତେବେଳେ ଏଭିଡେନ୍ସ ଏଣ୍ଟାୟାର କଲେକ୍ସନ କରିବ ତାକୁ ତାପରେ ଫେଟ୍ ଅଫ୍ ଦ କେସ୍ ହୋଇଛି। ଆବଶ୍ୟକ ପଡ଼ିଲେ ସମ୍ୟକ ସ୍ତ୍ରୀ ଯେ ବିଦ୍ୟାଭାରତୀକୁ ଗିରଫ କରାଯାଇପାରିବ? ଶୁଣନ୍ତୁ ଶୁଣନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି ତ ତାହା ଉପରେ ଆପଣ ବର୍ତ୍ତମାନଠୁ ଆମେ କିଛି କୌଣସି ମତାମତ ଦେଇପାରିବ ନାହିଁ। ତାଙ୍କୁ କ'ଣ ପାଇଁ ଥାନାକୁ ଡାକି ପଚରା ନ କରି ଘର ପାଖକୁ ଯାଇଥିଲା ପୋଲିସ ସମସ୍ତଙ୍କୁ ଯାଇକି ପଚାରି ପାରିବ ଏବଂ ଘରକୁ ହିଁ ଯାଇକି ପଚାରି ପାରିବ, କିଛି ଅତ୍ର ଅସୁବିଧା କିଛି ନାହିଁ, ଯେହେତୁ ତାଙ୍କ ଘରେ ଗଲା ପରେ ସେ ଅଲଗା ଯାଇପାରୁଛି। ଏଇଟା ତଦନ୍ତର ପ୍ରକ୍ରିୟା, ଆମେ କାହାକୁ ଜେରା କରିବା ପାଇଁ
ଆମେ ତାଙ୍କ ଘରକୁ ମଧ୍ୟ ଯାଇକି ଯାଇକି ଜେରା କରିପାରିବୁ, ଯେହେତୁ ଜଣେ ସ୍ତ୍ରୀ ଲୋକ ସେ ଅଛନ୍ତି, ଆମେ ତାଙ୍କୁ ଯାଇକି ପଚାରିପାରିବୁ ଏବଂ ଆବଶ୍ୟକତା ପଡ଼ିଲେ ମଧ୍ୟ ତୁମ ପାଖରେ ଯାଇପାରିବୁ, କାହିଁକି ନା ତାଙ୍କର ବାପା ମା ଅନ୍ୟମାନେ ରିଲେସନ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପଚାରିବାର ଆବଶ୍ୟକତା ପଚାରିବାର କୌଣସି ଶୁଣନ୍ତୁ, କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ, ଇନଭେଷ୍ଟିଗେସନ ସରିଲା ପରେ ଆପଣ ମୁଁ ଆପଣଙ୍କ ମତାମତ ଦେଇପାରିବି। ସାର୍ ମମତା ପଣ୍ଡାଙ୍କୁ ବିବାହ ଚିନ୍ତା କଲାନି କି ସେ ଯେଉଁ କାମ କରିଛନ୍ତି, ମାନବିକତା ଦେଖିବାକୁ ଯାଇକି ସାମଗ୍ରୀ ଜବତ କରିବା ଘଟଣା କରିବ, ତା ଉପରେ କୌଣସି ଗୋଟେ ଏକ୍ସନ ନେବାର ଆବଶ୍ୟକ ବୋଲି ଚିନ୍ତା କଲାନି ବିବାହ? ଶୁଣନ୍ତୁ, ଏଥିରେ ଯେଉଁ ଯାହା କରିବା କଥା ତାହା ହିଁ କରାଯାଇଛି। ଲୋକଙ୍କ ପ୍ରଶ୍ନ ରହିଛି ସାର୍, ସବୁଆଡ଼ୁ ଲୋକ ମଧ୍ୟ ଚାହୁଁଛନ୍ତି ଯେ କ'ଣ କରାଗଲା, ଜଣେ ପୋଲିସ ଅଫିସର ଯେଉଁ ଡିପାର୍ଟମେଣ୍ଟ ପାଇଁ ସମଗ୍ର ରାଜ୍ୟରେ ଲୋକ ଶାନ୍ତିରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି। ଶୁଣନ୍ତୁ, ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି ସେଟା ବର୍ତ୍ତମାନ ସୁଦ୍ଧା ଆମେ ଇଟ୍ ଇଜ୍ ଅଣ୍ଡର ଇନଭେଷ୍ଟିଗେସନ। ମାନେ ସାର୍ କାଲି ତ ଜେରା ସରିଛି ସାର୍, ପୁଣି ଇନଭେଷ୍ଟିଗେସନ ଚାଲିଛି ସାର୍, ଆମ ପାଖରେ ଭିଜୁଆଲ ଅଛି, ଆମ ଭିଜୁଆଲ ବାରମ୍ବାର ଦେଖେଇଛି, ଆପଣଙ୍କୁ ବାରମ୍ବାର ଅବଗତ କରିଛି ସାର। ଇନଭେଷ୍ଟିଗେସନ ଚାଲିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାହା ଉଚିତ ତାହା କରାଯିବ। ସାର୍ ବାହ୍ୟ ଚାପରେ ପ୍ରମାଣ ନଷ୍ଟ କରିବା ପାଇଁ ମମତା ପଣ୍ଡାଙ୍କୁ ୟୁଜ୍ କରାଯାଇନି ସାର୍? ନାଇଁ, ସେଭଳି ସେମିତି କିଛି ବର୍ତ୍ତମାନ ସୁଦ୍ଧା କିଛି ସେଭଳି କଥା ନାହିଁ।